ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶନିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଡିସେମ୍ବର 2023 ସୁଦ୍ଧା ଅନୁସୂଚିତ ଜାତି ଜନଜାତି ପିଲାମାନଙ୍କ ପାଇଁ ନିର୍ମାଣ ହେବ ଆହୁରି 100 ହଷ୍ଟେଲ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ମାସରେ ଜେପି ନଡ୍ଡାଙ୍କ ଦ୍ୱିତୀୟ ଓଡ଼ିଶା ଗ୍ରସ୍ତ, 28 ଆସିବେ ଓଡ଼ିଶା। ଫେରିଲା କୋଭିଡ୍ର ଗାଇଡ଼ଲାଇନ୍ସ, ସର୍ବସାଧାରଣରେ ଛେପ ପକାଇବେ ନାହିଁ ବୋଲି ଦିଆଗଲା ନିର୍ଦ୍ଦେଶ ଓଡ଼ିଶା। 4,790 କନେଷ୍ଟବଳ ପଦବୀ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 26 ପୁରୀ ଜିଲ୍ଲା ତାଳବଣିଆ ପଡ଼ିଆରେ ହେବାକୁ ଥିବା ବିଜେଡ଼ିର ପ୍ରତିଷ୍ଠା ଦିବସ ପାଇଁ ଗୁରୁବାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚିଠି, କହିଲେ ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂ କରନ୍ତୁ, ହସ୍ପିଟାଲ ପ୍ରସ୍ତୁତ କରି ରଖନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବିନା ପରୀକ୍ଷାରେ ନିଯୁକ୍ତି ସୁଯୋଗ, ମୋଟ 1438 ପଦବୀ ଖାଲି। ଦଣ୍ଡ ସାରି ଶୀଘ୍ର ଫେରୁଛନ୍ତି ନବଜିତ ସିଂ ସିଦ୍ଧୁ, ଏହାପରେ ଆରମ୍ଭ ହେବ କଂଗ୍ରେସର ସ୍ପେଶାଲ ମିଶନ। ରାଜନୈତିକ ସ୍ୱାର୍ଥ ନୁହେଁ, ଜନତାଙ୍କ ଭାବନାକୁ ଯୋଡ଼ୁଛି ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା କଂଗ୍ରେସ। ଜିଓ ଏୟାରଟେଲ୍ସ ୟୁଜର୍ସଙ୍କ ପାଇଁ ଆସିଲା ଖରାପ ଖବର, ନୂଆବର୍ଷରେ କମ୍ପାନୀ ପୁଣି ବଢ଼ାଇବ ପ୍ୟାକ୍ର ଦାମ। ଏଣିକି ସୁରକ୍ଷିତ ଉଦ୍ଧାର ହେବେ ବୋରୱେଲରେ ଫସିଥିବା ଶିଶୁ, କମାଲ କଲେ ଓଡ଼ିଆ ବୈଜ୍ଞାନିକ। ଓଆର୍ଓପି ସଂଶୋଧନକୁ ମଞ୍ଜୁରୀ, ଉପକୃତ ହେବେ 25,13,000 ପେନ୍ସନ୍ ଭୋଗୀ। ଇଣ୍ଡିଗୋ ଲଞ୍ଚ କଲା ୱିଣ୍ଟର ସେଲ୍, ଶସ୍ତାରେ ମିଳୁଛି ଘରୋଇ ଓ ଆନ୍ତର୍ଜାତିକ ଯାତ୍ରା, ସୁଯୋଗ କେବଳ 3 ପାଇଁ ବୈଧ। ନୂଆବର୍ଷରେ ଖୁସି ଖବର ଦେଇପାରନ୍ତି କେନ୍ଦ୍ର ସରକାର, ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମିଳିପାରେ ବଡ଼ ରିହାତି। ଏନ୍ଡିଟିଭିରୁ ସମ୍ପର୍କ ଛିନ୍ନ କଲେ ପ୍ରଣୟ ରୟ, ଗୌତମ ଆଦାନୀଙ୍କୁ ବିକ୍ରି କରିବେ କମ୍ପାନୀର ସବୁ ସେୟାର। ବଜାରକୁ ଆସିବ ଏଲ୍ଜିର ନୂଆ ଫ୍ରେଞ୍ଚ ଡୋର୍ ରେଫ୍ରିଜେରେଟର, ସିଇଏସ୍ 2023 ପ୍ରଦର୍ଶନ କରିବ କମ୍ପାନୀ। ସେୟାର ବଜାରରେ ହାହାକାର, 60,000 ତଳକୁ ଖସିଲା ସେନ୍ସେକ୍ସ, 7 ନିବେଶଙ୍କର ବୁଡ଼ିଲା 19,00,000 ଟଙ୍କା। ବୈଜ୍ଞାନିକମାନେ ଠାବ କଲେ ଅନନ୍ୟ ଶକ୍ତିଧାରୀ ଏକ ବିରଳ ବେଙ୍ଗ, ନିଜ ଇଚ୍ଛା ଅନୁସାରେ ଦୃଶ୍ୟମାନ ହେଉଛି, ନିଜ ଇଚ୍ଛାରେ ଅଦୃଶ୍ୟ ହୋଇଯାଉଛି। ପାକିସ୍ତାନରୁ କାଶ୍ମୀରୀ ଡ୍ରଗ୍ସ ଚାଲାଣ କରୁଥିଲେ, 5 ପୁଲିସଙ୍କ ସହ 17 ଗିରଫ ହେଲେ। ଚଳିତ ମିନି ଅକ୍ସନରେ ମୋଟ 405 ଖେଳାଳିଙ୍କ ମଧ୍ୟରେ 273 ଜଣ ଭାରତୀୟ ରହିଥିଲା ବେଳେ 123 ଜଣ ବିଦେଶୀ ଖେଳାଳି ରହିଛନ୍ତି। ପୁରୁଷ ହକି ବିଶ୍ୱକପ୍ 2023 ଆୟୋଜନ ଏବଂ ସୁପରିଚାଳନା ନିମନ୍ତେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ।